ମୁଁ ବିଶେଷ କହିଲା ଗଲ ଟିକେ ହାଟକୁ ଗଲ ମୁଁ କ'ଣ ପାଇଁ କହିଲା ଆଜି ବଡ଼ ବାଳି ଆଣିବ କେଜି 2.5 କିଗ୍ରା 2 କେଜି 2.5 କିଗ୍ରା କି 4 କେଜିଆ 2.5 କିଗ୍ରା ଆଣିବ ଆଉ ବଡ଼ ଟମାଟୋ ବଡ଼ ବଡ଼ ଟମାଟୋ ଆଣିବ ହାଫ୍ କେଜି ଆଉ ମୁଁ ଆଉ ଗଲି ଆଉ ମାର୍କେଟ୍ ଗଲି ଆଉ ମାର୍କେଟ୍ ଯାଇକି କିଏ ଦେଖିଲି 900 ଅଛି କିଏ କେଜି 1900 ଅଛି ଆଉ କେଜି ଏଇକ ଦେଖିଲି ଆଉ ମୁଁ ପାଇନି ଲାଷ୍ଟକୁ 900 ବାଲା ଗୋଟେ ନେଇକି ଆସିଲି ଆଉ ଆଉ ଟମାଟୋ ତ ହାଫ୍ କେଜିଆ ପାଇଲିନି ମୁଁ ବଡ଼ ଟମାଟୋ ଦେଖିକି ହାଫ୍ କେଜି ନେଇକି ଆସିଲି ଆଉ ସେ କହିଲା କ'ଣ ଆଣିଲ ମୁଁ କହିଲି ଆଉ ତମେ କହିଥିଲ ଯେଉଁ ବାଳିଆ ନା ଆଉ କେଜି 250 ମିଳିଲେ କି 2 କେଜି 250 3 କେଜି 250 ମିଳିଲା 900 ଆଣିନି ଆଉ ହେଲା ମୁଁ କ'ଣ କହିଥିଲି ବୋଲି କ'ଣ ତମେ ସେଇଆକୁ ଧରିକି ବସିଛ ମୁଁ ଆଉ ତୁମେ କହିଲୁ ମୁଁ ଆ ହେଇ ସେ 900 ନେଇକି ଆସିଲେ କ'ଣ କେଜି 250 ମିଳିଲାନି ମିଳିଲାନି ବା କେଜି 900 ମିଳିଲା 1900 ମିଳିଲା ଆଉ ହେଲା ମୁଁ ଆଉ ଆଉ କହିଲା ଟମାଟୋ ମୁଁ ଟମାଟୋ ବଡ଼ ଟମାଟୋ ହାଫ୍ କେଜିଆ ନାହିଁ ଆଉ ମୁଁ ଏଇ ବଡ଼ ଟମାଟୋ ଆଣିଛି 0.5 କେଜି ଆଣିଛି ମୁଁ କ'ଣ କହିଲି ବଡ଼ ବଡ଼ ଟମାଟୋ 0.5 କେଜିଆ ମୁଁ ଆଉ ତମେ ସେଇ କଥା କହିଲ ତମେ କହିଲେ ବଡ଼ ଟମାଟୋ ଆଣିବ 0.5 କେଜି ହେଲା ତମେ ବୁଝିପାରୁନା ଆଉ ମୁଁ ଆଉ ତମେ ସେଇ କଥା କହିଲ ଆଉ